ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ welcome. ଆଜି ସିନ୍ଦୁର ଖେଳ ସିରିଏଲରେ କଣ ଘଟିଲା, ଚାଲନ୍ତୁ ଜାଣିବା। ଅଂଶ ମନେ ମନେ କହୁଛି, ଏବେ ମୁଁ କେମିତି ଜାଣିବି ଡିଏନଏ ରିପୋର୍ଟର ରେଜଲ୍ଟ କଣ ଆସିଥିଲା? ସେଠୁ ସେ କୁହେ, ୟେସ୍, ଡକ୍ଟର ସାହୁ ସିଓର ଜାଣିଥିବେ ମୋ ଡିଏନଏ ରିପୋର୍ଟ କଥା। ସେ ଡକ୍ଟରକୁ କଲ୍ କରିକି କୁହେ, ଡକ୍ଟର ଅଂଶ ପଟ୍ଟନାୟକ କହୁଥିଲି ସାର୍, ମୋ ଡିଏନଏ ରିପୋର୍ଟର ରେଜଲ୍ଟଟା ପ୍ଲିଜ ସେୟାର କରନ୍ତୁ। ସେ କୁହନ୍ତି, ଏତେ ରିପୋର୍ଟ ଡେଲି ଆସୁଛି ଅଂଶ ବାବୁ, ମୋର ଠିକ ସେ ମନେ ନାହିଁ। ଅଂଶ କୁହେ, ପ୍ଲିଜ ଡକ୍ଟର, କିଛି ତ କରନ୍ତୁ, ମୋ ରିପୋର୍ଟ ରେଜଲ୍ଟ ଜାଣିବା ବହୁତ ନେସେସରୀ। ଡକ୍ଟର କୁହନ୍ତି, ହଉ, ମୁଁ ଟ୍ରାଏ କରିବି, ବଟ୍ ଡିଲିଟ୍ ଯଦି ହେଇଯାଇଥିବ ରିକଭରି ବି ଇମ୍ପସିବୁଲ। ମନ୍ଦିର ଭିତରେ ଆଦ୍ୟା, ଦିବ୍ୟ, ସୌଭାଗ୍ୟ ଆଉ ଅନ୍ୟା ପୂଜା କରୁଥିଲେ। ତାପରେ ମଲ୍ଲିକା ଜଲେବିକୁ କହୁଛି, ଏଇ ଆଦ୍ୟା ଯେତେ ପୂଜା କରୁଛି କରୁ, କିନ୍ତୁ ଆକୁ ଅଂଶଙ୍କ ଲାଇଫରେ ପୁଣି ଥରେ ପଶିବାକୁ ଦେବେନି। ଜଲେବି କୁହେ, ଦିଦି, କିଛି ଚମତ୍କାର ହବା ଆଗରୁ ପ୍ଲାନ ଭାବିଦିଅ। ମଲ୍ଲିକା କୁହେ, ଠିକ କହିଛୁ। ସେ ମଲ୍ଲିକା ତାପରେ ବିକ୍ରମକୁ କଲ୍ କରିକି ମନ୍ଦିରକୁ ଆସିବାକୁ କୁହେ। ଅଂଶ ଆଉ ଅନ୍ୟମାନେ ଆସି ମଧ୍ୟ ପବିତ୍ର ଜଳ ଶିବଲିଙ୍ଗରେ ଢାଳନ୍ତି। ପୂଜାରୀ ନନା କହୁଛନ୍ତି, ଆପଣମାନେ ଆସନ୍ତୁ, ପୂଜା ଆରମ୍ଭ କରିବା। ଅଂଶର ମାମା କହୁଛି, ପୂଜା ତ ନିଶ୍ଚୟ ହେବ ନନା, କିନ୍ତୁ ତା ଆଗରୁ ଗୋଟେ ଜରୁରୀ କାମ ବାକି ଅଛି। ଆଜି ଏଇ ଶିବ ମନ୍ଦିରରେ ମହାଦେବଙ୍କ ସାମ୍ନାରେ ଅଂଶ ଆଉ ମଲ୍ଲିକା ସମ୍ପୂର୍ଣ୍ଣ ଭାବେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତୁ। ସମସ୍ତେ ଏଇ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଅଂଶର ସାନ ମାମା ମନେ ମନେ ଭାବୁଥାଏ, ଆରେ ବାଃ, ଅପା ତ ବହୁତ ଚାଲାକ ହେଇ ବାହାରିଲେ। ଅଂଶ ଆଉ ମଲ୍ଲିକାକୁ ବୋଲବମ ପଠେଇବା ବାହାନାରେ ମନ୍ଦିରକୁ ଟାଣି ଆଣି ଏଠାରେ ଦୁଇଜଣ ଯାକର ବାହାଘର ହେବାର ଚାଲ ଚଲେଇଲେ। ଯାହା ବି ହଉ, ବହୁତ ଭଲ ହେଲା। ଏଠି ଯେତେବେଳେ ମଲ୍ଲିକା ସିନ୍ଥିରେ ଅଂଶ ସିନ୍ଦୁର ଦବ, ସେତେବେଳେ ଆଦ୍ୟାକୁ ଦେଖିବାରେ ଆଜି ପୁଣି ମଜା ଆସିଯିବ। ତାପରେ ଦିବ୍ୟା ଆଦ୍ୟାକୁ କୁହେ, ଚାଲ ଭାଉଜ, ଯେତେ ଶୀଘ୍ର ହବ ଆମେ ଆମ ପୂଜା ସାରିକି ଘରକୁ ପଳେଇବା। ବହୁତ ହେଇଗଲା ଏମାନଙ୍କ ନାଟକ। ସେଠୁ ଆଦ୍ୟା ବି ସେଠାରୁ ମନ ଦୁଃଖରେ ଯିବା ପାଇଁ ବାହାରିଲା ବେଳେ ଆନ୍ୟା ପଛରୁ ଆଦ୍ୟାର ହାତ ଟାଣିକି କୁହେ, ମାମା, ପାପା କଣ ସତରେ ନଟି ମ୍ୟାମକୁ ବାହା ହେବେ? କୁହ ନା ମାମା, ତମେ କିଛି କହୁନ କଣ ପାଇଁ? ତାପରେ ଅନି ଅଂଶକୁ କୁହେ, ପାପା, ତମେ ତାଙ୍କୁ ବାହା ହବନି। ମୋ ମାମା କେବଳ ଟିଚର ମ୍ୟାମ, ଆଉ କିଏ ନୁହେଁ। ସେ ଥାଉ ଥାଉ ମୁଁ ଆଉ କାହାରିକୁ ବି ମାମା ଡାକି ପାରିବି ନାହିଁ। ତାପରେ ମଲ୍ଲିକା ଅନିକୁ କୁହେ, ତୋ ବାପା ଆଉ ମୋର ନିଶ୍ଚୟ ବାହାଘର ହବ ଅନି, ସେଥିପାଇଁ ଭଲ ହବ ତୁ ଏବେଠୁ ମତେ ମାମା ବୋଲି ମାନିନେ। କିନ୍ତୁ ଅନି ପୁଣି ଅଂଶକୁ କୁହେ, ନାହିଁ ପାପା, ପ୍ଲିଜ, ତମେ ତାଙ୍କୁ ବାହା ହେବନି, ପ୍ଲିଜ ପାପା, ପ୍ଲିଜ। ତାପରେ ଅଂଶର ମାମା ନନାକୁ କୁହେ, ନନା, ସିନ୍ଦୁର ଆଣନ୍ତୁ। ନନା ସେଠୁ ସିନ୍ଦୁର ଆଣିକି ଦିଅନ୍ତି। ଆନ୍ୟା ଓ ଅନି ବହୁତ କାନ୍ଦି କାନ୍ଦି କହୁଥାନ୍ତି, ନାହିଁ ପାପା, ପ୍ଲିଜ, ତମେ ଏମିତି କରନି, ରହିଯାଅ ପାପା। ଅଂଶର ମାମା ରାଗିକି କୁହେ, ଅଂଶ, ତୋ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଭର, ଏଇଟା ମହାଦେବଙ୍କର ଦରବାର। ଅଂଶ, ସେଠୁ ବି ଏଠୁ ତୁ କର୍ତ୍ତବ୍ୟରୁ କେବେ ବି ବାହାରି ଯାଇ ପାରିବୁନି। ଅଂଶ ସେସବୁ ଶୁଣିକି ବହୁତ ଚିନ୍ତିତ ଥାଏ। ଠିକ ସେତିକି ବେଳେ ଅଂଶର ଫୋନକୁ ମେସେଜର ନୋଟିଫିକେସନ ଆସେ। ସେ ଦେଖେ ଆଉ ଫୋନକୁ ରଖିଦିଏ। ମଧୁ କୁହେ, ଆଗକୁ ବଢ ଅଂଶ। ଅଂଶ ମଲ୍ଲିକା ସିନ୍ଥିରେ ସିନ୍ଦୁର ଲଗେଇବାକୁ ଯାଉଥାଏ। ଆଦ୍ୟା, ଅନି, ଅନ୍ୟା ବହୁତ ମନ ଦୁଃଖ କରି କାନ୍ଦୁଥାନ୍ତି। ମଲ୍ଲିକା ଭାବୁଥାଏ, ଜଲ୍ଦି ଅଂଶ, ଆଉ ୱେଟ କରି ହଉନି। ଅଂଶ କିନ୍ତୁ ମଲ୍ଲିକା ସିନ୍ଥିରେ ସିନ୍ଦୁର ନ ଦେଇ ଆଦ୍ୟା ଆଡକୁ ଯାଏ ଆଉ ଆଦ୍ୟାକୁ ସିନ୍ଦୁର ଲଗେଇ ଦିଏ। ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମଧୁ କୁହେ, ତୁ ଇଏ କଣ କଲୁ ଅଂଶ? ଅଂଶ କୁହେ, ମାମା, ତୁମେ ତ କହିଲ ତୋ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ଦେବାକୁ, ମୁଁ ମୋ ସ୍ତ୍ରୀ ମିସେସ ଆଦ୍ୟା ଅଂଶ ପଟ୍ଟନାୟକ ଠେ ଲଗେଇଲି। ତାଙ୍କୁ ତାଙ୍କ ଅଧିକାର ପୁଣି ଥରେ ଫେରେଇଲି। ଏଇ ସିନ୍ଦୁରରେ ତାଙ୍କ ଛଡା ଆଉ କାହାରି ବି ଅଧିକାର ନାହିଁ। ଏଇ ସିନ୍ଦୁର ତାଙ୍କ ପରିଚୟ। ଆଦ୍ୟା ଏସବୁ ଶୁଣିକି କୁହେ, ଅଂଶ। ମଲ୍ଲିକା କୁହେ, ଯିଏ ତୁମ ଭଲ ପାଇବାକୁ ଗୋଇଠା ମାରିକି ପଳେଇଥିଲା, ତୁମକୁ ଧୋକା ଦେଇ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିଲା, ତାକୁ ସ୍ତ୍ରୀ କହିବାକୁ ତମକୁ ଖରାପ ଲାଗୁନି? ଅଂଶ ରାଗିକି କହିଲା, ବହୁତ ହେଇଗଲା ମଲ୍ଲିକା, ଆଦ୍ୟା ବିଷୟରେ ଆଉ ଗୋଟେ ବି ୱାର୍ଡ କହିପାରିବ ନାହିଁ, ନହେଲେ ମୋଠୁ ଖରାପ କେହି ବି ହେବେନି। ରାଜନ କହୁଛି, ଅଂଶ, ତୁ ହୋସରେ ଅଛୁ ତ? ଅଂଶ କୁହେ, ଆଗରୁ ହୋସରେ ନଥିଲି, ଏବେ କିନ୍ତୁ ହୋସରେ ଅଛି ସାନ ବାପା। ଆଦ୍ୟାଙ୍କ କଥାକୁ ନ ବିଶ୍ୱାସ କରିବା ମୋର ହିଁ ସବୁଠୁ ବଡ ଭୁଲ ଥିଲା। ସେ ଭୁଲକୁ ଆଜି ମୁଁ ତାଙ୍କୁ ସିନ୍ଦୁର ଦେଇ ସୁଧାରିଲି। କିନ୍ତୁ ସେ ଟାଇମରେ ଏଣ୍ଟ୍ରି ହୁଏ ବିକ୍ରମର। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।